ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଏଇଟା ଗୁରୁବାର ଦିନ ଭିଡ଼ିଓଟା। ଗୁରୁବାର ଦିନ କ'ଣ ଏମିତି ଜାଣିପାରୁଥିବେ ତ, ସେଦିନ ଛୁଟି ଥିଲା। ଆଉ ଏମିତିରେ ମୁଁ ଟିକେ ଲେଟ୍ରେ ଉଠି ପଡ଼ିଥିଲି, ଟିକେ ଭଲ ଲାଗୁନଥିଲା। ଆଉ ଦେଖିପାରୁଥିବେ, ଘର ସାରା ପୁରା ଝୋଟି ଫୋଟି ଦେଇ ଦେଇଥିଲି। ଏଇଟା ରାତିରୁ ହିଁ ଝୋଟି ଦେଇ ଦେଇଥିଲି। ଆଉ ଦ୍ୱାର ବନ୍ଧ ପୂଜା ପାଇଁ ବି ସବୁ ଫୁଲ ଫୁଲ ସବୁ ଦେଇକିନା, ଯେଉଁ କୁହନ୍ତି ନା, ସିନ୍ଦୁର ଚନ୍ଦନ ସବୁ ଦେଇ ଦେଇଥିଲି। ଆଉ ସବୁ ଏରୁଣ୍ଡି ଯାକ ବି ଝୋଟି ଦେଇଥିଲି। ଭଲ ଲାଗୁଛି ନା ନାଇଁ କହି, ମୋତେ ଏମିତି ହିଁ ଝୋଟି ଆସେ, ଆଉ ବେଶୀ କିଛି ଆସେନି। ଆଉ ମୁଁ ଯେଉଁ ଯେଉଁ କଳସ ତଳେ ଯେଉଁ ଚାଉଳ ଆଉ ଫୁଲ ଦେଇଥାଏ ନା, ମୁଁ ଏମିତି ଆଣିକିନା ମୋର ବାଲକୋନିରେ ହିଁ ରଖିଦିଏ, ଯେଉଁ ଯାହାଦ୍ୱାରା କି ମାନେ ଆମର ଯେଉଁ ଘର ଚଟିଆ ଆଉ ପାରାମାନେ ଆସନ୍ତି, ସେଇଠୁ ହିଁ ଖାଇକି ଯାଆନ୍ତି। କେବେ କେବେ ଭାତ ଟିକେ ଟିକେ ବି ରଖିଦିଏ, ଯେଉଁ ଆମର ବଳକା ଭାତ ହେଇଯାଏ ନା, ସେଇଟା ବି ରଖିଦିଏ। ସେ ପାରାମାନେ ଆସନ୍ତି ଆଉ ଖାଆନ୍ତି। ଆଉ ଝିଅର ଛୁଟି ଆଉ ମୋ ହଜବେଣ୍ଡଙ୍କର ଛୁଟି ଥିଲା, ତ ମୁଁ ଆଜି ଲେଟ୍ରେ ହିଁ ପୂଜା ଷ୍ଟାର୍ଟ କରିଥିଲି। ବହୁତ ସ୍ଲୋଲି ପୁରା ଚାଲିଥିଲା ମୋର କାମ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ ଆଉ ନିଶ୍ଚୟ କହିବେ। ଆଉ ଆଜି ବି ଥିଲା ଆମର କ'ଣ ତ ମହାଲକ୍ଷ୍ମୀ ପୂଜା ସହିତ ଆମର ଥିଲା, ଏଇଠି ମୁଁ ମହାରାଷ୍ଟ୍ରରେ ରହୁଛି ନା, ଆଜି ଏମାନଙ୍କର ନ୍ୟୁ ଇୟର୍ ଥିଲା ଆଉ ଆମମାନଙ୍କର ବି ଥିଲା। ଆଉ ସମସ୍ତଙ୍କୁ ମୁଁ ଲେଟ୍ରେ ବି ଜଣାଉଛି ହ୍ୟାପି ନ୍ୟୁ ଇୟର୍ ଆଉ ଆମର ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆମେ ହିନ୍ଦୁ, ଆମେ ଜାନୁଆରୀ 1 ତ ସମସ୍ତେ ମନାଉ, କିନ୍ତୁ ଆଜି ବି ମାନେ କାଲି ଆମର ସମସ୍ତେ ମନେଇବା କଥା ଥିଲା। କିନ୍ତୁ ମୁଁ ମୋବାଇଲ୍ ଧରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା ଆଉ ଭିଡ଼ିଓ ବି ବନାଉନଥିଲି, କାହିଁକିନା ଘରେ ସମସ୍ତେ ଥିଲେ। ସେଥିପାଇଁ ଏତେ ଭିଡ଼ିଓ ଫିଡ଼ିଓ ବନେଇନି, କିଛି ପୋଷ୍ଟ ବି କରିନି। ଆଉ ଏପଟେ ମା ବାବାଙ୍କର ଗାଧୁଆ ବି ଚାଲିଥିଲା। ମୁଁ ମା ଓ ବାବାଙ୍କର ସବୁ ପଞ୍ଚମୃତ ସବୁ ପକେଇକିନା କିଛି ସମୟ ରଖିଦେଇଥିଲି, କାହିଁକିନା ମୋତେ ଅନ୍ୟ ଦିନରେ ରଖିବା ପାଇଁ ଟାଇମ୍ ବି ମିଳେନି। ମାନେ ଏତେ ଜଲ୍ଦି ଜଲ୍ଦି ଥାଏ ନା, ହଜବେଣ୍ଡ ସକାଳୁ ଅଫିସ୍ ଯାଆନ୍ତି, ତ ମୋତେ ଟାଇମ୍ ବିଲକୁଲ ବି ହୁଏନି କିଛି ଭଗବାନଙ୍କୁ ଶାନ୍ତିରେ ବସିକି ପୂଜା କରିବା ପାଇଁ। ତ ମୋତେ ଜମା ଟାଇମ୍ ହୁଏନି ଆଉ ପୁରା ଜଲ୍ଦି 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 ସବୁ କରିଦିଏ, କାହିଁକିନା ମୋତେ କହୁନାହାନ୍ତି, ଆଗ କର୍ମ ପରେ ଧର୍ମ। ସେଥିପାଇଁ ହଜବେଣ୍ଡଙ୍କୁ ତ ଯିବାର ଅଛି କାମକୁ, ପୁଣି ଆମେ ଯଦି ଏଇଠି ଯଦି ଲେଟ୍ କରିବା, ତାଙ୍କେ ଯିବେ କେମିତି? ଆଉ ଯଦି ମୁଁ ଯଦି ନ କରିବି ନା, ତାଙ୍କେ ନ ଖାଇକି ବି ପଳେଇବେ। ସେଥିପାଇଁ ମୁଁ ଆଜି ଅଳ୍ପ ଅଳ୍ପ ହିଁ କରିଥିଲି। କ୍ଷୀରି, ପିଠା ଆଉ ଭାତ, ଡାଲି, ଭଜା ସବୁ କରିଦେଇଥିଲି ଟିକେ ଟିକେ। କିନ୍ତୁ ମୋ ହଜବେଣ୍ଡ ତ ମନା ହିଁ କରୁଥିଲେ, ଭାତ, ଡାଲି, ଭଜା କିଛି କରନି, ମୁଁ ଏ କ୍ଷୀରି ପିଠା ଖାଇକି ରହିଯିବି। ଆଉ ଏପଟେ ବୃହସ୍ପତିଙ୍କର ବି ପୂଜା ଥିଲା, ତ ମୁଁ ଯାଇଥିଲି ତଳକୁ ସବୁ ଥାଳି ସଜେଇକିନା। ଆକ୍ଚୁଆଲି ଆଜି ଆମେ ତଳକୁ ବି ମାନେ ଆଜି ଆମେ ଟିକେ ବାହାରକୁ ବି ଯିବାର ଥିଲା। କିଛି ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆମକୁ ଇନଭାଇଟ୍ ଥିଲା, ତ ଆମକୁ ଯିବାକୁ ଥିଲା ବାହାରକୁ। ଆଉ ଏମାନେ ବାପା ଝିଅ ଆଗରେ ଜଲ୍ଦି ଜଲ୍ଦି ପଳେଇଲେଣି। ଏଇଟା ଷ୍ଟେସନରେ ଆମେ ଅଛୁ, ପାଖ ଷ୍ଟେସନକୁ ଗୋଟେ ଯାଇଥିଲୁ ଅଳ୍ପ ବାଟରେ। ଆଉ ଆପଣମାନଙ୍କ ଦିନଟା କେମିତି ଯାଇଥିଲା ନିଶ୍ଚୟ କହିବେ, ମୁଁ ଆଗକୁ କହିବି। ନମସ୍କାର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମା ମୋତେ କେମିତି ମୋ ଉପରେ କାହିଁକି ରାଗିଥିଲେ, କାହିଁକି ମାନେ ମୋ ଉପରେ କାହିଁକି ରାଗି ଯାଇଥିଲେ ଆଉ ମାଆକୁ ମୁଁ କେମିତି ମନେଇଲି, ସବୁ ତ ଆପଣ ଶୁଣିଥିଲେ। ମାଆକୁ ମୁଁ ବହୁତ କ୍ଷମା ମାଗିଛି ଆଉ ମାଆ ମୋତେ କ୍ଷମା ବି କରି ବି ଦେଇଛି। କ୍ଷମା କରିଦେଇଛି ତ ମୁଁ ସେଟା ପରେ ଜାଣିଲି ଯେ ମୋତେ ମାଆ କ୍ଷମା କରିଦେଇଛି ବୋଲି। କିନ୍ତୁ ମୁଁ ଅପେକ୍ଷା କରିଥିଲି ମାଆ ମୋତେ କ୍ଷମା କରିଛି କି ନାହିଁ ବୋଲି। ମାଆକୁ ମୁଁ ସବୁବେଳେ କୁହେ, ମା ତୁ ମୋତେ କିଛି ବି ତ କରେ, କିଛି ବି କରେ, ତୁ କିଛି ମୋତେ ହିଣ୍ଟସ୍ ଦେ ଯେ ହଁ, ତୁ ମୋତେ କ୍ଷମା କରିଦେଇଛୁ ଆଉ ଏ ପୂଜା କରିବା ପାଇଁ ତୁ ମୋତେ ଆଲାଉ କରିଛୁ। କିନ୍ତୁ ଶାଶୁଘର ଲୋକ ନା କେହି ଶୁଣୁନଥିଲେ, ଯେ କହିଲେ ବି ସେମାନେ ବୁଝୁନଥିଲେ ମୋତେ କିଛି ବି। ମାନେ ସେ କଥା କହିବା କଥା ନୁହଁ, କିନ୍ତୁ କିଛି କିଛି କୁହନ୍ତି ଯେ ପୂଜା କରିକି ଏଇଟା ଖରାପ ହେଇଛି, ସେଇଟା ଖରାପ ହେଇଛି, ଆର ଏଇଟା ଖରାପ ହେଇଛି, ତାର ସେଇଟା ଖରାପ ହେଇଯାଇଛି, ଏମିତି କୁହନ୍ତି। ଶୁଣିଲେ ତ ଖରାପ ଲାଗେ ଯେ ମା ବିଷୟରେ ଏମିତି କିଛି କିଏ କହୁଛନ୍ତି। ଆପଣମାନେ କୁହନ୍ତୁ, ନିଜ ଲୋକ ବିଷୟରେ ଯଦି ଆଉ କିଏ କିଛି କହୁଥିବ, ଆପଣମାନଙ୍କୁ ଭଲ ଲାଗିବ କି? ମୋତେ ସେମିତି ଫିଲ୍ ହେଉଥିଲା, ଯେମିତି ମୋ ମା ନାଁରେ ଯଦି କିଏ କିଛି କହିବ ଖରାପ କରିକିନା, ମୋତେ ସେମିତି ଫିଲ୍ ହେଉଥିଲା, କାହିଁକି ଏମିତି କୁହନ୍ତି ଯେ ମୋ ମା ବିଷୟରେ। ତାପରେ ଅପେକ୍ଷା କଲି ମୁଁ ଆପଣମାନଙ୍କୁ ଯେଉଁ ଏଇ ଯେଉଁ ଭୁଲ ମୋର ହେଇଥିଲା କି ଯାହା ହେଇଥିଲା, ମାଆଙ୍କୁ ଯେଉଁ କ୍ଷମା ମାଗିଲି, ସେଇଟା ମୋର ହେଇଥିଲା 2017 ମସିହାରେ। ମୁଁ ଆପଣମାନଙ୍କୁ କହୁଛି 2017 ମସିହାରେ, କିନ୍ତୁ ମା ମୋତେ କ୍ଷମା କରିଥିଲା 2020 ମସିହାରେ। 20 ମସିହାରେ ମୁଁ କାହିଁ କହୁଛି ନା, ମା ମୋତେ 20 ମସିହାରେ ସେ ହିଣ୍ଟସ୍ ଦେଇଥିଲା ଯେ ମୁଁ ତୋତେ କ୍ଷମା କରିଦେଇଛି ବୋଲି। ଆଉ ମୁଁ ସେ ଦିନକୁ ଅପେକ୍ଷା ବି କରିଥିଲି ଯେ ମା ମୋତେ କେଉଁ ଉପାୟରେ କ୍ଷମା କରିବ, ମୋତେ କ'ଣ ସେ ହିଣ୍ଟସ୍ ଦେବ ଯେ ପୂଜା କରିବା ପାଇଁ। ମୁଁ ମାନେ ଜାଣିଥିଲି, ମା ଉପରେ ତ ମୋର ପୁରା ବିଶ୍ୱାସ ଥିଲା ଯେ ସେ ଦିନ ଦିନେ ମୋତେ ସେ ହିଣ୍ଟସ୍ ଦେବ, ସେ ମୋତେ ନିଶ୍ଚୟ କହିବ। କିନ୍ତୁ ଜାଣିନଥିଲି ସେ କେଉଁ ଉପାୟରେ ଦେବ। କିନ୍ତୁ ସେ ମୋତେ ଏମିତି ଦେବ ବୋଲି ତ କେବେ ଭାବିନଥିଲି ଏ ଉପାୟରେ। ଆପଣମାନେ ଗେସ୍ ବି କରିପାରିବେ, ଯିଏମାନେ ମୋ ରିଲେଟିଭ୍ କି ଯିଏମାନେ ମୋତେ ଚିହ୍ନିଛନ୍ତି ଯେଉଁମାନେ, ସେମାନେ ମୋତେ ଏଇଟା ଗେସ୍ କରିପାରୁଥିବେ। ମୋ ଝିଅ ଜନ୍ମ ହେଇଥିଲା 2020 ମସିହାରେ। ଆଉ ମୁଁ କହିବାକୁ ଯାଉଛି, ମୋ ଝିଅ ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର ଦିନ ହିଁ ଜନ୍ମ ହେଇଥିଲା, ଯେଉଁଟାକି ସକାଳ ସମୟରେ, ମାନେ ଯେମିତି ଆମର ଯେଉଁ ପୂଜା ହୁଏ ନା, ଯେମିତି ଆମର ଅନ୍ନ ପୂଜା ହୁଏ 9ଟାରୁ 10ଟା ଭିତରେ, ମୋ ଝିଅ ସେମିତି 9ଟା 14ରେ ଜନ୍ମ ହେଇଥିଲା। ମାନେ ଆପଣ କ'ଣ କହିବି ସେ କଥା। ମୁଁ ତ ସକାଳ ସମୟରେ ଜାଣି ଯାଇଥିଲି। ମୁଁ ତ ଆଗରୁ ହିଁ ପ୍ରେଗନେନ୍ସି ଟାଇମ୍ରେ ହିଁ ମୁଁ ଜାଣି ସାରିଥିଲି ଯେ ମୋର ଝିଅ ହିଁ ହେଉଛି ବୋଲି। କିନ୍ତୁ କହୁନାହାନ୍ତି, ଯେଉଁ ଯାଏଁ ଆଖିରେ ନ ଦେଖିଛ ସେଇ ଯାଏଁ ତ ମାନେ ବିଶ୍ୱାସ ବି କରିହେବନି ଯେ ପୁଅ କି ଝିଅ କି କ'ଣ। କିନ୍ତୁ ମୁଁ ବିଲିଭ୍ ବି କରିପାରୁନଥିଲି, କାହିଁକିନା ମୋ ଝିଅ ଯେଉଁ ଡେଟ୍ ଥିଲା ତା'ର 17-18 ଦିନ ଆଗରୁ ସେ ଜନ୍ମ ହୋଇଯାଇଥିଲା। ମୁଁ ତ କେବେ ଭାବିନଥିଲି ଯେ ମା' ମୋତେ ଏତେ ବଡ଼ ହିଣ୍ଟସ୍ ଦେବ ଯେ ହଁ, ତୁ କରେ ପୂଜା ବୋଲି। ସେଇଠି ଯେତେବେଳେ ମୁଁ ମେଡ଼ିକାଲରେ ବି ଥିଲି ନା, ସମସ୍ତେ ଯେଉଁ ଜେଜେମା ଏ ବୟସର ସେମାନେ ସେମାନେ ମୋତେ ବି ଏମିତି କୁହନ୍ତି ସେ ଟାଇମ୍ରେ ଯେ ତୋର ତ ବଢ଼ିଆ ଆଉ, ତୋ ଶାଶୁ ସବୁ ପିଠାପଣା କରି ଖାଇ ଦେଇଥିବେଣି ନା, ଖାଇଛନ୍ତି ନା ନାହିଁ, ତୋ ଝିଅ ପଳେଇ ଆସିଲା, ଏମିତି ସବୁ ଥଟ୍ଟାରେ କୁହନ୍ତି ନା। ସେତେବେଳେ ଏମିତି କହିଲା ସିନା ମୋ ଆଖିରେ ଲୁହ ପଳେଇ ଆସୁଥିଲା। ଆମ ଘରେ ପିଠାପଣା କିଛି ହୁଏନି ବୋଲି କ'ଣ କହିବି? ସମସ୍ତଙ୍କ ଘରେ ପୂଜା ଥାଏ ନା, ଯେଉଁଟା ନଥାଏ ନା ସେଇଟା ବହୁତ କଷ୍ଟ ହୁଏ। ତାପରେ ମୁଁ ଯଦି କହିଲି ନାହିଁ, ଆମ ଘରେ ନାହିଁ ଗୁରୁବାର, ତ ସେମାନେ କହିଲେ ନାହିଁ ତ ଭଲ ହେଲା, ଏବେ କରିବୁ। କାହିଁକିନା ଯେଉଁଟା ନଥାଉଛି, କିଏ ଯଦି ମରିଯାଉଛନ୍ତି ସେ ପୂଜାଟା ସରିଯାଉଛି। ପୁଣି ଯଦି ସେଇ ଦିନରେ ଯଦି କିଏ ଜନ୍ମ ହେଉଛନ୍ତି ନା, ତାହେଲେ ତ ସେଇଟା କରିବା କଥା। କିନ୍ତୁ ଏ କଥା ତ ମୁଁ କାହାକୁ କହିପାରିବିନି। ଯେତେବେଳେ ମୁଁ ଶାଶୁଘର ଲୋକଙ୍କୁ ବି କହିଥିଲି ନା, ସେ ମନା କରିଥିଲେ, ନାଇଁ, କରିବାର ନାହିଁ। ଯେଉଁଟା ପୂଜା ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି, କିନ୍ତୁ କରିବାର ନାହିଁ ବୋଲି। ମାନେ ସେଦିନ ମାନେ କ'ଣ କହିବି, ଗୁରୁବାର ପୂଜା ଦିନ। ଆଉ ମୁଁ ଏଇଟା ଗୋଟେ କହିଯାଉଛି, ଆମ ଘରେ ଝିଅ ନଥିଲେ। ଆମ ଘରେ ଝିଅ ନଥିଲେ ମାନେ କହୁଛି, ମୋର ତିନିଟା ପୁତୁରା, ମୋର ଦୁଇ ଯାଆଙ୍କର ତିନୋଟି ମୋର ପୁତୁରା। ଆମ ଘରେ ମୋ ଝିଅ ହିଁ ଗୋଟେ ଝିଅ। ଆଉ ମାନେ ମୁଁ କହୁଛି, ମୋ ଶ୍ୱଶୁରଙ୍କର ଛଅ ଭାଇ ହେଇଛନ୍ତି ସେମାନେ। ମୋ ଶ୍ୱଶୁରଙ୍କୁ ଛାଡ଼ିକି ଆହୁରି ପାଞ୍ଚଟା ମୋର ଦାଦା ଶ୍ୱଶୁର ଅଛନ୍ତି। ସେମାନଙ୍କର ଯେଉଁ ପୁଅମାନେ, ମାନେ ମୋ ଦିଅରମାନେ ଯେଉଁ ଅଛନ୍ତି, ମୋର ଆଉ ତ ଦିଅର, ଦୁଇଟା ଦିଅର ବାହା ହେଇନାହାନ୍ତି। କିନ୍ତୁ ଯେଉଁଟା ଯେଉଁ ଦୁଇ ଦିଅର ବାହା ହେଇଛନ୍ତି ନା, ସେ ଦିଅରଙ୍କର ବି ଦୁଇଟା ପୁଅ ହିଁ, କାହାର ବି ଝିଅ ନାହିଁ। ଏମିତି କହିବାକୁ ଗଲେ ଆମ ବଂଶରେ କାହାର ବି ଝିଅ ନାହିଁ, ଯାହାକି ମୋର ହିଁ ଗୋଟେ ଝିଅ। ତ ଏଇଠୁ ହିଁ ସମସ୍ତେ ବୁଝିଯିବା କଥା ଯେ ମା ଆମ ଉପରେ ଖୁସି ଅଛନ୍ତି ଯେ ପୂଜା ପାଇଁ, ମାନେ ଖୁସି ଅଛନ୍ତି ଯେ ହଁ, କରା ହଉ ବୋଲି। କିନ୍ତୁ ଏଇଟା ତ କାହାକୁ ବୁଝେଇ ହେବନି, ନିଜ ମନର ଭାବନା। ମୁଁ ତାପରେ ଅପେକ୍ଷା କରିଥିଲି ଯେ ଘର ଲୋକଙ୍କର ପରମିସନ୍ ଆସୁ, ପରମିସନ୍ ଆସିଲା ପରେ ହିଁ ମୁଁ ପୂଜା ଷ୍ଟାର୍ଟ କରିବି ବୋଲି। ମୁଁ ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ କହିବି ପରମିସନ୍ ମୋତେ ଦିଆହେଇଛି କି ନାହିଁ। ରହୁଛି, ଜୟ ଜଗନ୍ନାଥ।